ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ପ୍ରଥମ ଆଦିବାସୀ ମହିଳା ଭାବେ ଭାରତର ରାଷ୍ଟ୍ରପତି ହୋଇଛନ୍ତି। ମୁର୍ମୁଙ୍କ ଏହି ଐତିହାସିକ ବିଜୟ ପରେ ତାଙ୍କୁ ଦେଶର କୋଣ ଅନୁକୋଣରୁ ଛୁଟିଛି ଶୁଭେଚ୍ଛାର ସୁଅ। ଏହାରି ମଧ୍ୟରେ କାଠ କାରିଗରୀ କଳାକୌଶଳ ମାଧ୍ୟମରେ ନୂତନ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ କୋଣ୍ଟେଇକୁଳି ଅଞ୍ଚଳର ଯୁବଶିଳ୍ପୀ ଅରୁଣ କୁମାର ସାହୁ। ଗତ 4-5 ଦିନ ସମୟ ଧରି ଗମ୍ଭାରୀ କାଠକୁ ଖୋଦେଇ କରି 14 ଇଞ୍ଚ ଓସାର ଏବଂ 18 ଇଞ୍ଚ ଲମ୍ବା ବିଶିଷ୍ଟ ଏହି କଳାକୃତିରେ ଦେଶର 15ତମ ରାଷ୍ଟ୍ରପତି ମୁର୍ମୁଙ୍କ ଫଟୋକୁ ଆଙ୍କିଛନ୍ତି। ତାଙ୍କୁ ସୁଯୋଗ ମିଳିଲେ ସେ ମୁର୍ମୁଙ୍କୁ ସାକ୍ଷାତ କରି ଏହି ଛୋଟିଆ ଉପହାରକୁ ପ୍ରଦାନ କରିବେ ବୋଲି କହିଛନ୍ତି। ପୂର୍ବରୁ କାଠରେ ଖୋଦେଇ କରି ହନୁମାନ ଚାଳିଶା ପୁସ୍ତକ କରି ଚର୍ଚ୍ଚାକୁ ଆସିଥିବା ଅରୁଣ ନୂତନ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏଭଳି ଶୁଭେଚ୍ଛା ଜଣାଇଛନ୍ତି। ନମସ୍କାର, ମୋ ନାଁ ଅରୁଣ କୁମାର ସାହୁ। ମୁଁ ଗୋଟେ କାଠ କାରିଗର, ଆଉ ଆଗରୁ ମଧ୍ୟ ବହୁତ କିଛି କରିଛି, କିନ୍ତୁ ଆଜି ବହୁତ ଖୁସି ଲାଗୁଛି କି ଆମର ଓଡ଼ିଆ ଝିଅ, ଆମ ଓଡ଼ିଶା ମାଟିର ଗର୍ବ ସେ ଆଜି ଆମର 140 କୋଟି ଓଡ଼ିଆ ଦେଶବାସୀଙ୍କ ଆଜି ବଡ଼ ସୌଭାଗ୍ୟର ଦିନ। ଆମ ଓଡ଼ିଆରୁ ଗୋଟେ ଆଦିବାସୀ ମହିଳା ହୋଇକି ସେ ଆଜି ଭାରତର ଗୋଟେ ପ୍ରଥମ ନାଗରିକ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ତାଙ୍କ ପାଇଁ ମୁଁ ଗୋଟେ କାଠର ଗୋଟେ ମୋ ତରଫରୁ ମୁଁ ଛୋଟିଆ ଗୋଟେ ତାଙ୍କର କାଠରେ ମୁଁ ସ୍ୱତନ୍ତ୍ର ଭାବେ ଏଇଟା ତିଆରି କରିଛି। ତାଙ୍କ ପାଇଁ ମୁଁ ଆଜି ବହୁତ ଖୁସି ଅନୁଭବ କରିଛି, କାଠରେ ମୁଁ ତାଙ୍କ ପାଇଁ ଗୋଟେ ତିଆରି କରିଛି। ଆଉ ତାଙ୍କୁ ଏଇ କାଠ ମାଧ୍ୟମରେ ଏବଂ ଆର୍ଟ ମାଧ୍ୟମରେ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଉ ଯଦି ମୋତେ କେତେବେଳେ ସୁବିଧା ସହଯୋଗ ମିଳେ, ମୁଁ ତାଙ୍କୁ ମିଶିକି ଏଇଟା ମୁଁ ତାଙ୍କୁ ଛୋଟିଆ ମୋ ତରଫରୁ ଗୋଟେ ଉପହାର ସ୍ୱରୂପ ଦେବା ପାଇଁ ମଧ୍ୟ ମୁଁ ବହୁତ ଆଗ୍ରହ ଅନୁଭବ କରିବି। ଆଜି ବହୁତ ଗର୍ବ ଲାଗୁଛି କି ଆମ ଓଡ଼ିଶାଙ୍କ ପାଇଁ, ଆମ ଓଡ଼ିଆଙ୍କ ପାଇଁ ବହୁତ ଗର୍ବର ଦିନ। ଆମର ଓଡ଼ିଆ ମାଟିର ଝିଅ ଆଜି ସେ ରାଷ୍ଟ୍ରପତି ହୋଇଛନ୍ତି, ବହୁତ ଗର୍ବିତ ଲାଗୁଛି ଆଜି। ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।